ବାବୁ ବାବୁ, ନୂଆ ବର୍ଷ ଆପଣଙ୍କର ସଫଳମୟ ହଉ। ବିକାରିକି ଦାନ କଲେ ନୂଆ ବର୍ଷ ଆପଣଙ୍କର ସଫଳ ହବ। ଭଗବାନ ଶାନ୍ତି ହେବେ। ବାବୁ ଝିଅ ଝିଅ ବାବୁ ବାବୁ ବାବୁ, ଆପଣଙ୍କର ଦୀର୍ଘାଉ ହଉ, ହଜାର ବର୍ଷ ଆପଣ ବଞ୍ଚନ୍ତୁ। ଭଗବାନ ଆପଣ ମଙ୍ଗଳ କରୁ। ବାବୁ ଟଙ୍କା ଏକ ଚଳୁଛି ଦୁନିଆରେ ଆପଣ ଅଛନ୍ତି ଯେ, ଏ ଟଙ୍କାଟା କଣ ଦଉଛନ୍ତି? ତୁ କଣ ରିଜର୍ଭ ବ୍ୟାଙ୍କ ଅଫ ଇଣ୍ଡିଆର ଗଭର୍ଣ୍ଣର ନା କଣ? ହେ ଟଙ୍କାଟେ ଚଳୁନି। ଆରେ ଟଙ୍କାଟେ ଚଳୁଛି ଆଉ ଚଳା, ଆଉ ତୋ ପାଖରେ ସବୁ ତ ଟଙ୍କିକିଆ ଗୁଡା ଅଛି, ଆଉ ଟଙ୍କାଟେ ଚଳୁନି କଣ କହୁଛୁ? ହେ ପୁରା ଗଭର୍ଣ୍ଣରଙ୍କ ଭଳିଆ କଥାବାର୍ତ୍ତା କରୁଛୁ। ଶୁଣ, ମୁଁ ତତେ ଯେତେବେଳେ 10 ଟଙ୍କା ବଢ଼ଉଥିଲି ତୁ କ'ଣ କହିଲୁ? ହଜାର ବର୍ଷ ବଞ୍ଚନ୍ତୁ, ହଜାର ବର୍ଷ ବଞ୍ଚନ୍ତୁ। ମୋର ହଜାର ବର୍ଷ ବଞ୍ଚିବାର ନାହିଁ, ମୁଁ ସେଥିପାଇଁକା ମୁଁ ମୋ ହିସାବରେ କରିଦେଲି। ମୁଁ ଯଦି ତତେ ଟଙ୍କାଟେ ଦେବି ତାହେଲେ ମୁଁ କେତେ ବର୍ଷ ବଞ୍ଚିବି? 100 ବର୍ଷ ବାସ। ସେଇଥିପାଇଁ ମୁଁ ଟଙ୍କାଟେ ଦେଲି, ମୋର 100 ବର୍ଷ ବଞ୍ଚିବାର ଅଛି, ମୋର ହଜାର ବର୍ଷ ବଞ୍ଚିବାର ନାହିଁ, ସେଇଥିପାଇଁକା ମୁଁ ଟଙ୍କାଟେ ଦେଲି। ଆପଣ ଏମିତି ହିସାବ କଲେ ଆଉ ହବ ନା? ଆଉ କ'ଣ ହବ, କହୁ କହୁ କହିଦେଲି, ଯେମିତି କୁହନ୍ତି ସେମିତି କହିଦେଲି। ଆପଣ ଗୋଟେ ଇଏ କରୁଛନ୍ତି, ଶୁଣନ୍ତୁ, ମୁଁ ଦେଖିଲି ଦୁନିଆରେ ମୁଁ ହେଉଛି ବଡ଼ ଭିକାରୀ, ମୋଠୁ ବଡ଼ ଭିକାରୀ କେହି ନାହିଁ। ଆଉ ନାହିଁ, ଆପଣ ଯେଉଁ ଟଙ୍କାଟେ ଦେଲେ ମିଶେଇକିରି ମୁଁ ଦେଇଯାଉଛି, ମୋଠୁ ଆପଣ ବଡ଼ ଭିକାରୀ, ବୁଝିଲେ? ନେଟ୍ ନେଟ୍ ପଇସା ନେଟ୍ ହଉ। ଖୁଚୁରା ମୁଁ ଖୋଜୁଥିଲି, ଆକ୍ଚୁଆଲି ମିଳିଗଲା। ଖୁଚୁରା କେତେ ଅଛି? 3 ଟଙ୍କା। ଥାଉ ବାବୁ, ମୁଁ ଜାଣିଦେଲି ଆପଣ କୋଉ ଗ୍ରେଡ଼ର, ମୁଁ ଜାଣିଦେଲି ମୋ ଡବା ଦରକାର ନି କି ନବା ଦରକାର ନି, ଆପଣ ଜାଣନ୍ତୁ। ଜାଣିଦେଲୁ ଆଉ ଜାଣିଦେଲୁ ହେଇଟି, ଆପଣଙ୍କୁ ଜାଣିଲି କ'ଣ, ଆପଣଙ୍କୁ ମାନିଗଲି। ଭଗବାନ କଣ ହେଲା କି ବାବୁ? କଣ ହେଲା? ତୁ ଆର ପାଖକୁ ରେ, ପାଖକୁ କ'ଣ ପାଟିଟା ଯୋଉ ଭଳିଆ ଗୁମ୍ଭଉଛି, ଛତିଆ ଦାନ୍ତ ତା ଘଛୁ ନା କି? ହେ ଏମିତି କ'ଣ ମାନେ ହୋ କି ବିକା ବେଳିଆ ଗନ୍ଧ ମୋ ବୋଉଲ, ବ୍ରସ୍ ଫ୍ରସ୍ କରୁନି ନା କ'ଣ? କାମ କରିବି, ପଇସା ମାଗିଲା ଘଷୁନି, କଳା ପଡ଼ିଗଲାଣି ଟୋଟାଲ, ଆଉ କିଛି ଦିନ ପରେ ସେ ଦାନ୍ତ ଜଙ୍କ ବି ଖାଇଯିବ। ଆରେ ତୁ କ'ଣ ମାନିବୁ ରେ, ଓଡ଼ିଶା ଯାକ ସମସ୍ତେ ମତେ ମାନୁଛନ୍ତି ବାବୁଲା ଜେନାଟି, ସରକାରୀ ଦଳର ୱାନ୍ ପିସ୍ ଟୋକା ବାବୁଲା ଜେନା।